ସମକୁ ମୋର ଜୁହାର। ଆଜି ମୁଇଁ ବହଲ ଶାଗ ବନାମି। ଯଦି ଭିଡ଼ିଓ ଭଲ ଲାଗ୍ବା ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆର୍ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନାପିନା ଦେଖବାର୍ ଲାଗି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବାର୍ ଲାଗି ବିଲକୁଲ ବି ନେଇ ଭୁଲ୍ବେ। ତେବେ ଚାଲୁନ୍ ମୁଇଁ ବହଲ କଢ଼ୋକେ କେନ୍ତା କରି ରାନ୍ଧିମି ଯେ ଦେଖି ନେବେ। ଇଥିର୍ଲାଗି ତ ପହଲା ବହଲ କଢ଼ୋ ଦରକାର, ତାହାକେ ମୁଇଁ ଭଲସେ ବାଛି ନେଇଛେ। ଦେଖୁନ୍ ତାର୍ ସାଙ୍ଗେ ଆଉ କାଣା କାଣା ଲାଗ୍ବା ଯେ ଚାଲୁନ୍ ଦେଖି ନେମା। ଫାଲେ ବାଇଗଣ ନେଇଛେ, ତାହାକେ ମୁଇଁ ପ୍ୟାନ୍ ଥି ରଖିଦେଇଛେ ଯେନ୍ତାକି କଲା ନି ପଡ଼୍ବା। 2ଟା ବଡ଼ ପାତଲଘଣ୍ଟା ନେଇଛେ, 2ଟା ଉଇଲ୍କେ କାଟି ନେଇଛେ, କଖାର ବରି ନେଇଛେ, ଲେସୁନ୍ ନେଇଛେ, ସୋର୍ଷ ନେଇଛେ, ଆର୍ ଶୁଖା ମିର୍ଚା ନେଇଛେ। ଇତାକେ ଆମେ ସିଲେ ଭଲସେ ବାଟି ନେମା। ପହେଲା ଆମେ ବହଲ କଢ଼ୋକେ ସିଝେଇ ଦେମା। ଆପଣମାନେ ଡାଇରେକ୍ଟ ବି ରାନ୍ଧି ପାରିବେ। ଇହାଦେ ବହଲ କଢ଼ୋକେ ଭଲସେ ଧୋଇକରି ମୁଇଁ ଲଗେଇ ଦଉଛେ। ଇହାଦେ ଆମେ ବାଇଗନ୍ ଦେଇଦେମା। ବାଇଗନ୍ ଇନେ ଅପ୍ସନାଲ୍ ଅଛେ, ଯଦି ଆପଣମାନଙ୍କୁ ବାଇଗନ୍ ଭଲ୍ ନି ଲାଗେ ତାହେଲେ ନି ଦେବେ। ନୁନ୍ ଦେଇଦେମା। ବହଲ କଢ଼ୋ ଖଟା ଲାଗିଲେ ଟିକେ ବେଶୀ ଭଲ୍ ଲାଗ୍ସି, ତ ମୁଇଁ ଟିକେ ଜହ ପାତଲଘଣ୍ଟା ଦେଇଛେ, ଆର୍ ଫାଲେ ତେତେଲ ବି ଦେଇଦେଉଛେ। ଇହାଦେ 10 ମିନିଟ୍ ତକ୍ ବହଲ କଢ଼ୋକେ ସିଝିବାର୍ ଲାଗି ଛାଡ଼ିଦେମା। ଦେଖୁନ୍ ବହଲ କଢ଼ୋ ବି ସିଝିଗଲାନ। ଇଥି ଆପଣମାନେ ଆଲୁ ବି ଦେଇପାରିବେ। ଇହାଦେ ଆମେ ବେସର ଦେଇଦେମା। ଭଲସେ ମିଶେଇ କରି 5 ମିନିଟ୍ ତକ୍ ଛାଡ଼ିଦେମା। ବେସର ବି ଯେନ୍ତା ସିଝିଯିବା। ପାଞ୍ଚ ମିନିଟ୍ ହେଇଗଲାନ, ବେସର ବି ଭଲସେ ବହଲ କଢ଼ୋ ସାଙ୍ଗେ ମିଶିଯାଇଛେ। ଇହାଦେ ଆମେ ଗ୍ୟାସ୍ରେ ଆଉ ଗୋଟେ କଢ଼େଇ ଗରମ କର୍ମା। ସେଥିରେ 2 ଚାମଚ ତେଲ ଦେଇଦେମା। ତେଲ ଗରମ ହେଇଗଲାନ, ଇହାଦେ ଆମେ ବଡ଼ିକେ ଉଲ୍ଟେ ପୁଲ୍ଟେ କରି ଲାଲ୍ ହେବାର ତକ୍ ଭାଜିଦେମା। ଦେଖୁନ୍ ବଡ଼ି ବି ଲାଲ୍ ହେଇଗଲାନ। ଇହାଦେ ବଡ଼ିକେ ଗୋଟେ ଗିନାରେ ବାହାର କରିଦେମା। ଇହାଦେ 1/2 ଚାମଚ ସୋର୍ଷ ପକାମା। ସୋର୍ଷ ଫୁଟିଗଲାନ, ତ ଇହାଦେ ଆମେ 2ଟା ଶୁଖା ମିର୍ଚା ପକାମା। ଇହାଦେ ଉଇଲ୍କେ ପକେଇଦେମା ଆର୍ ଭଲସେ ଭାଜିଦେମା। ଉଇଲ୍ ବି ଭଲସେ ଭଜା ହେଇଗଲାନ। ଇହାଦେ ଟିକେ ବାଗିର୍ ହଲ୍ଦି ଗୁଣ ପକାମା। ଭଲସେ ମିଶେଇ ଦେମା। ଉଇଲ୍ ବି ହେଇଗଲାନ, ଇହାଦେ ବହଲ କଢ଼ୋକେ ପକେଇଦେମା। ଭଲସେ ମିଶେଇ ଦେମା। ଇହାଦେ ବରି ପକେଇଦେମା। ଭଲସେ ମିଶେଇ ଦେମା। ବହୁତ ଜଲ୍ଦି ହେଇଯାଏସି, ବେଶୀ ଟାଇମ୍ ବି ନାଇଁ ଲାଗେ, ଆର୍ ଖାଇବାର୍ ଲାଗି ବହୁତ ଭଲ ଲାଗ୍ବା। ବହଲ କଢ଼ୋ ବି ହେଇଗଲାନ, ପଖାଲ୍ ଭାତ୍ ସାଙ୍ଗେ ଖାଇ ଦେଖୁନ୍, ଖାଇବାର୍ ଲାଗି ବହୁତ ଭଲ ଲାଗ୍ବା। ଆପଣମାନେ ବି ଏଇ ବହଲ ଶାଗର ରେସିପିକେ ଏନ୍ତା କରି ରାନ୍ଧିକିରି ଦେଖୁନ୍, ଆର୍ କେନ୍ତା ଲାଗ୍ଲା ଯେ ମୋତେ କମେଣ୍ଟ କରିକିରି କହିବେ। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗ୍ବା ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ, ଆର୍ ଆମର ପଶ୍ଚିମ ଓଡ଼ିଶାର ସବୁ ଖାନାପିନା ଦେଖବାର୍ ଲାଗି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବାର୍ ଲାଗି ବିଲକୁଲ ବି ନେଇ ଭୁଲ୍ବେ। ରହିଲି, ଜୁହାର।